କାଲିକି ଆଜି ଆମ ପଞ୍ଚଲିଙ୍ଗେଶ୍ୱରକୁ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ ଏତେ ଲୋକ ଆସିଥିବେ, ମୁଁ କେବେ ଭାବି ହିଁ ନଥିଲି। ଜୟ ଜଗନ୍ନାଥ ମାନେ, ଆଜି ଆମେ ସମସ୍ତେ ମିଶି ବାହାରି ପଡିଥିଲେ ଆମ ପଞ୍ଚଲିଙ୍ଗେଶ୍ୱରରେ ଥିବା ଆମ ମହାପ୍ରଭୁଙ୍କ ରଥ ପାଖକୁ। ଆଉ ଆମେ ଏତେ ଦିନରୁ ଯୋଉ ଦିନକୁ ଅପେକ୍ଷା କରି ରହିଥିଲେ, ଯାହା ହଉ ଆଜି ସେଦିନ ବି ଆସିକି ପହଞ୍ଚିଗଲା। ସେ ଅପେକ୍ଷା ବି ବା କାହାକୁ ନ ରହିବ? କାହିଁକି ନା ମହାପ୍ରଭୁଙ୍କ ରଥ ଟାଣିବାର ମୌକା ମିଳିବ। ଏବେ ଆମେ ସେଠି ପହଞ୍ଚିଲା ପରେ କେତେ ସାରା ଲୋକ ଦେଖିପାରୁଛ ତ। ଆଉ ମହାପ୍ରଭୁଙ୍କୁ ରଥ ଉପରୁ ଚଢା ବି ସରିଗଲା, ଏପଟର କୀର୍ତ୍ତନ ନାଚ ବି ଆରମ୍ଭ ହେଇସାରିଲା। ଆଉ ମୁଁ ଜମା ଲେଟ୍ ନ କରି ଫଟାଫଟ ରଥ ଉପରକୁ ଯାଇ ମହାପ୍ରଭୁଙ୍କ ପାଖରୁ ଦର୍ଶନ କରି ଜୁହାର ହେଇ ବାହାରି ଆସିଥିଲି ତଳ ଆଡକୁ। ଏପଟର ଭକ୍ତମାନଙ୍କ ପାଇଁ ପ୍ରସାଦ ଆଉ ସରବତ ପାଇଁ ଆୟୋଜନ ବି ସରିଯାଇଛି। ଏବେ କିଛି ସମୟ ଗଲା ପରେ ମହାବୀର ହନୁମାନଙ୍କୁ ମନ୍ଦିର ଭିତରୁ ବାହାର କରି ରଥ ଚାରିପଟେ ବୁଲେଇ ସାରିଲା ପରେ ପ୍ରଭୁଙ୍କ ପାଖରେ ଆଳତି କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲା। ତାପରେ ଲଡୁ ଫିଙ୍ଗା କାମ ସରିଲା, କିଛି ସମୟ ରହି ରଥ ଟଣା ପାଇଁ ଦୌଡ଼ି ବି ଖୋଲା ଆରମ୍ଭ ହେଇଗଲା। ଆଉ ଏପଟର ବାଜା ସହ ଆଦିବାସୀ ନୃତ୍ୟ କୋଉ ଭଳି ନାଚୁଛନ୍ତି ଦେଖିପାରୁଛ ତ? ଏମିତି ସବୁ ଦେଖୁ ଦେଖୁ କେତେବେଳେ ମହାପ୍ରଭୁଙ୍କ ରଥ ଟାଣିବା ଆରମ୍ଭ ହେଇଗଲା, କିଛି ଜଣା ହିଁ ପଇଲାନି। ଆଉ ଏମିତି ମହାପ୍ରଭୁଙ୍କ ଭକ୍ତିରେ କେତେବେଳେ ଯେ ଆସି ମାଉସୀ ବାଡିଙ୍କ ପାଖରେ ପହଞ୍ଚିଗଲେ, କିଛି ଜଣା ହିଁ ପଇଲାନି। ମହାପ୍ରଭୁଙ୍କ ରଥକୁ ଟାଣିବାର ଭାଗ୍ୟ କୋଉ କୋଉ ମାନେ ପାଇଛ, କମେଣ୍ଟରେ ନିହାତି ଜଣାଇବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ କରିଦିଅ। ଆଉ ହଁ, ଜୟ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଭୁଲିବେନି।